ଦେଖିପାରୁଥିବେ ଏଇଟାକୁ ଆସ୍ତେ ଆସ୍ତେ ଆହୁରି ଫୁଲିଗଲାଣି, କାହିଁକିନା ଫୁଲାଟା କମ୍ ଥିଲା ନା, ଏବେ ଆହୁରି ଫୁଲିଗଲାଣି। ମାନେ କିଛି ମୋତେ ଲାଗୁଛି ବୋଧେ ଆଉ ଘଣ୍ଟେ 2 ଘଣ୍ଟା ପରେ ଗଲା ପରେ ଏଇଟା ପୁରା ଏମିତି ହେଇଯିବ ବୋଧେ, ମାନେ ଏତେ କିଛି ବଥା ହେଉଛି ମାନେ କିଛି। ନମସ୍କାର, ମନୀଷ ସ୍ୱାଗତ କରୁଛି ପୁଣି ଆଉ ଗୋଟେ ଭିଡ଼ିଓରେ। ଆଉ ଏବେ ଜଷ୍ଟ ମୁଁ ଖାଇକି ଉଠିକି ତ ମୁହଁଟା ପୋଛୁଥିଲି ଗାମୁଛାର। ଏଇଟା ଗୋଟେ ଗାଈଟା ଥିଲା, ମାନେ ସେଇଠି କାମୁଡ଼ି ଦେଲା ପରେ ଏଇଠି ଥରେ ଏବେ କାମୁଡ଼ି ଦେଲା, ଏବେ ଜଷ୍ଟ କାମୁଡ଼ି, ମାନେ ବହୁତ ବଥା ହେଉଛି। ମାନେ ଖରା ଦିନ ହେଲା ନା, ଯେଇଠି ସେଇଠି ମାନେ ଇଏ କଣା ମଣା ଅଛି ଏଇଗୁଡ଼ା ସବୁ, ଆଉ ଏଇ ଝରକା ମରକା ଏଇଗୁଡ଼ା ସବୁ ଯେ ଅଛି, ଆଉ ଯେ ଲୁଗା ଗୁଡ଼ା ଯେ ଶୁଖା ହେଉଛି ସେଗୁଡ଼ା ସବୁ ଆଣୁଛୁ ନା, ତ ସେଇଟା ବି ସବୁ ହେଉଛି ନା ଆମର ଗାଈ ରହିଯାଉଛୁ ସବୁ, ମାନେ ରହିଯାଉଛୁ ନା। ଛୁଆକୁ ବି ଆମ ଗୋଟେ ଛୁଆଟା ଦେଇଥିଲା, ତାକୁ ବି ଟିକେ କାମୁଡ଼ି ଦେଇଥିଲା। ଆଉ ତ ମୋତେ ଏଇ ଜାଗା ଏଇଠି କାମୁଡ଼ି ଦେଲା, ଏବେ କାମୁଡ଼ି ଦେଲା, ମାନେ ଘର ବହୁତ ସାରା କାମ। ଏଇ ଜାଗାଟା ଦେଖନ୍ତୁ, ଏଇଟା ଖସି ହେଇଛି, କାଲି ଖସି ହେଇଛି, ମାନେ ବହୁତ ସାରା ଏବେ କାମ ବାକି ଅଛି। ଘର ସବୁ ମାନେ ରିପେୟାରିଂ ହେବ, ଏଠି ହେବ, ଏଗୁଡ଼ା ସବୁ ଦେଖନ୍ତୁ ଏଠି ମାନେ ଘର ଅବସ୍ଥା ନାହିଁ, ମାନେ ସବୁ କରା ହେଇନାହିଁ। କାମ ବହୁତ ହେବ, ଏଟା ଚେଞ୍ଜ ହେବ, ସେଟା ଏଠି ସବୁ ରିପେୟାରିଂ ମାନେ ହେବ, ମାନେ ଯାଇକି ଏବେ କରିନାହିଁ, ପଇସା ନାହିଁ ବୋଲି ଏବେ କରିନାହିଁ ରିପେୟାରିଂ। ଆଗକୁ କରିବି କିନ୍ତୁ ରିପେୟାରିଂ ଭାବିଛି ଯେ ପଇସା କିଛି ରଖିକି ରିପେୟାରିଂ କରିବି ସବୁ। ଆଉ ଯେ ଏସିଟା ଖରାପ ହେଇଥିଲା, ଏଇ ଏସିଟା ଦେଖନ୍ତୁ ଠିକ୍ ହେଇଯାଇଛି, ଦେଖନ୍ତୁ ଏସିଟା ବି ଠିକ୍ ହେଇଯାଇଛି। ଏବେ ଦେଖେଇବି ଆପଣଙ୍କୁ। ଘରେ ତ ସବୁ ମୋ ଭଉଣୀ ମାନେ ମାଆ ମାନେ ସବୁ ଖାଉଛନ୍ତି ସେଠି ସେକରର, ଆଉ ମୁଁ ଏଠି ଖାଇକି ଜଷ୍ଟ ଆଇନି, ଏବେ ଆଇନି। ଆପଣ ଦେଖିବି ମୋର କେତେ ଚଷମା ସବୁ ଅଛି, ଆପଣ ଦେଖେଇବି ମୋ ପ୍ୟାଣ୍ଟ ସାର୍ଟ ଇଏ ସବୁ ଦେଖେଇବି। ଦେଖିପାରୁଥିବେ ଏତେ ଯେ କାମୁଡ଼ିଛି ଏଇ ଜାଗାଟା ପୁରା ଫୁଲି ହେଇଛି, ମାନେ ବହୁତ ସେ ବଥା ହେଉଛୁ, ମାନେ ସବୁ କହିବି, ମାନେ ଏତେ ଯେ ବଥା ହେଉଛୁ, କାଇଟା କାମୁଡ଼ି ଦେଲା ସବୁ କହିବି, ମାନେ ତା କିଛି ତା ସହିତ ଲାଗି ହିଁ ନାହିଁ, କିଛି କରିନାହିଁ, ଖାଲି କାମୁଡ଼ି ଦେଲା। ଏବେ ମୋତେ ଲାଗୁଛି ଏବେ ମୋ କିସ୍ମତ ବହୁତ ଖରାପ ଚାଲିଛି, କାହିଁକିନା ସବୁ କିଛି ଅସୁବିଧା ମୋରି ଉପରେ ହେଉଛୁ। ସେ କହିବି ଚାଲନ୍ତୁ ଆପଣ ଦେଖାଉଛି, ଆଉ ଟିକେ ସେ ଦେଖାଉଛି ଆପଣଙ୍କୁ, ଦେଖିବି। ଆଉ ଗୋଟେ ଏଇଟା ଗୋଟେ ନୂଆ ହିଁ କିଣିଛି, ରିସେଣ୍ଟ କିଣିଛି, 2 ଦିନ ତଳେ କିଣିଥିଲି। ଏଇଟା ଏଇ ଦୁର୍ଗା ପୂଜା ପିନ୍ଧିବା ପାଇଁ ଏଇଟା କିଣିଥିଲି ନା। ଏଇଟା ମୋତେ ପଡ଼ିଥିଲା 600 ଟଙ୍କା ପଡ଼ିଥିଲା, ଏଇଟା 600 ଟଙ୍କା। ଆଉ ଏଇଟା ମୋତେ ପଡ଼ିଥିଲା 800 ଟଙ୍କା ପଡ଼ିଥିଲା। ଆଉ ଏଇଟା ପଡ଼ିଥିଲା ମୋତେ 200 ଟଙ୍କା। ଆଉ ଏଟା ବି ସେଇ 200 ଟଙ୍କା ଭିତରେ ମୋତେ ପଡ଼ିଥିଲା। ଏଇଟା 2 ବର୍ଷ ଉପରେ ହେଇଗଲାନି କିଣିଥିଲି। ଆଉ ଏଇଟା ମୋତେ ପଡ଼ିଥିଲା 100 ଟଙ୍କା। ଆଉ ଏଇଟା ମୋତେ 150 ଟଙ୍କା ପଡ଼ିଥିଲା। ଏଇଟା ମୋତେ ପଡ଼ିଥିଲା 100 ଟଙ୍କା। ଏଇଟା ବି ପଡ଼ିଥିଲା 100 ଟଙ୍କା। ଆଉ ଏତେ ସବୁ କଣ ମୋର ଟୋଟାଲ୍ ଚଷମା ଅଛି, ଦେଖୁଥିବେ ଚଷମା ମୋର ଟୋଟାଲ୍ ଅଛି 1 2 3 4 5 6 7 8 ଆଉ ଗୋଟେ ପାୱାର, ଆଉ ଗୋଟେ ଅଛି ପାୱାର ଚଷମା, ସେଇଟା ଗୋଟେ। ଟୋଟାଲ୍ ମୋତେ 9ଟା ଚଷମା। ଦେଖିପାରୁଥିବେ ଏଇଟାକୁ ଆସ୍ତେ ଆସ୍ତେ ଆହୁରି ଫୁଲିଗଲାଣି, କାହିଁକିନା ଫୁଲାଟା କମ୍ ଥିଲା ନା, ଏବେ ଆହୁରି ଫୁଲିଗଲାଣି। ମାନେ କିଛି ମୋତେ ଲାଗୁଛି ବୋଧେ ଆଉ ଘଣ୍ଟେ 2 ଘଣ୍ଟା ପରେ ଗଲା ପରେ ଏଇଟା ପୁରା ଏମିତି ହେଇଯିବ ବୋଧେ, ମାନେ ଏତେ କିଛି ବଥା ହେଉଛି, ମାନେ କିଛି ମାନେ ମୋତେ ଲାଗୁଛି ମୋ କିସ୍ମତ ଖରାପ ହିଁ ଚାଲିଛି। ସବୁକିଛି ମୋ ସହିତ ମାନେ ଖରାପ ହେଉଛି, କ'ଣ କହିବି। ସାଙ୍ଗମାନେ କିଛି କହିନି, ସାଙ୍ଗମାନେ ଆପଣମାନଙ୍କୁ ଏଇ ଯେ ଟ୍ରଫିଟା ଅଛି, ଏଇଟା ମୁଁ ଜିତିଥିଲି, ଯେ କ୍ରିକେଟ୍ ମ୍ୟାଚ୍ ହେଇଥିଲା ସେଇଟାରୁ ମୁଁ ଜିତିଥିଲି। ଆପଣ ଭାବନ୍ତୁ ଫୁଲାଟା ଥିବ, କିନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି ଏଇଟା ଫୁଲା ଅଛି ହେଇଥାଉ, କିନ୍ତୁ ମୋର କିଛି ଛିଣ୍ଡି ଛିଡ଼ା ଗଲେ ବି କିଛି ବି ହେଇଥାଏ, କିନ୍ତୁ ଆପଣମାନଙ୍କୁ ସବୁକିଛି ଦେଖେଇବି। ସବୁ ଚୁମା ଲାଗିବ, ସବୁକିଛି ହେଉଛି ମୋର ପୁରା ଯେତିକି ହେଉଛି। ଆପଣ ଡେଲି ବ୍ଲଗ୍ ଛାଡ଼ିବି, ଆପଣଙ୍କୁ ସବୁ ଦେଖେଇବି, ଟେନସନ୍ ନିଅନ୍ତୁ, ମୁଁ ସବୁକିଛି ଦେଖେଇବି ଆପଣଙ୍କୁ। ଆଉ ଏଇଟା ଆମର ସବୁ ଜିନିଷପାତି ରଖାହେଇଛି ଏଇଠି ଦେଖନ୍ତୁ। ଆଉ ଏଇଟା ଯିଏ ଅଛି ନା, ଏଇଟା ଦେଖନ୍ତୁ, ଏଇଟା ଗୋଟେ ମୋର ଗୋଟେ ଭାଣିଜୀ, ମୋର ଭାଣିଜୀ ଅଛି, ସିଏ ମୋତେ ଏଇଟା ଦେଇଛି, ଗିଫ୍ଟ ଦେଇଛି। ଏଇଟା ମୋତେ ଗୋଟେ ଗିଫ୍ଟ ଦେଇଛି, ତା ନାଁ ହେଲା ଲୁସି। ଆଉ ସେଇ ଦେଇଛି ମୋତେ ଏଇଟା ଗିଫ୍ଟ, ବନେଇକି ନିଜ ହାତରୁ କିନ୍ତୁ ବନେଇଛି ସିଏ। ଏଇଟା ଯେ ସବୁ ଅଛି, ଏଇଟା ତ ଆପଣ ଦେଖୁଥିବେ, ଏ ଯେ ପ୍ଲାଷ୍ଟିକ୍ର ଅଛି, ଏଇଟା ସବୁ ସେ ନିଜେ ବନେଇଛି। ଏ ଦେଖନ୍ତୁ ଏଇଟା ନିଜେ ବନେଇଛି, ଦେଖାଉଛି ଆପଣଙ୍କୁ କାଢ଼ିକି ଦେଖନ୍ତୁ, ଦେଖନ୍ତୁ ଏଗୁଡ଼ା ସବୁ କିନ୍ତୁ ସିଏ ଏଗୁଡ଼ା ସବୁ ନିଜେ କିନ୍ତୁ ବନେଇଛି। ଯେତିକି ଏଗୁଡ଼ା ସବୁ ବନେଇଛି ସିଏ ନିଜେ ହିଁ ବନେଇଛି। ଆଉ ମୋର କେତେ ଡ୍ରେସ୍ ପ୍ୟାଣ୍ଟ ରୁହେ, କିଟ୍ ରୁହେ ସବୁ ଦେଖିବି, ସେଠି ତ ଆପଣ ଦେଖେଇଥିଲି ଡ୍ରେସ୍ ପ୍ୟାଣ୍ଟ ରହିଥିଲା। ଆହୁରି କିଛି ମୋ ଅଲଗା କି ଡ୍ରେସ୍ ପ୍ୟାଣ୍ଟ ରୁହେ ସବୁ ଦେଖାଉଛି, ଚାଲନ୍ତୁ। ଏଇଠି ଯେତିକି ଡ୍ରେସ୍ ପ୍ୟାଣ୍ଟ ଅଛି, ଏଗୁଡ଼ା ସବୁ ମୋର। ଏପଟା ମୋର,
ଆଉ ଏପଟା ବି ଯେତିକି ଅଛି ଏଗୁଡ଼ା ସବୁ ମୋର। ଆଉ ଏଇଟା ଯେ କହୁନଥିଲି କି ମୋର ଗୋଟେ ଭଉଣୀ ଗୋଟେ ଗିଫ୍ଟ ଦେଇଥିଲା ଯାଇକି ମୁଁ ଫଟୋ ଦେଖି ପାରିନଥିଲି ଜନ୍ମଦିନର, ତ ଏଇଟା ମୋତେ ଦେଇଥିଲା ଗୋଟେ ବାର୍ଥଡେରେ ମୋତେ ଗୋଟେ ଗିଫ୍ଟ ମିଳିଥିଲା, ଗୋଟେ ମୋ ଭଉଣୀ ଦେଇଥିଲା ଏଇଟା ଗିଫ୍ଟ। ଆଉ ଏଇଟା ତ ଦେଖିଥିବେ, ଆର ଭିଡ଼ିଓ ଯଦି ନ ଦେଖିଥିବେ ଯାଇକି ଦେଖନ୍ତୁ, ଏଇଟା ମୋତେ ଗୋଟେ ମୋ ଭଉଣୀ ଦେଇଥିଲା ଗିଫ୍ଟ। ଆଉ ବଥା ତ ଟିକେ ଟିକେ ହେଉଛୁ, ମାନେ ଏଇ ଜାଗାଟା ଟିକେ ଟିକେ ବଥା ହେଉଛି, କିନ୍ତୁ ଫେର୍ ବି ଆପଣମାନଙ୍କୁ ମୁଁ ଭିଡ଼ିଓ ଛାଡ଼ିବି, ସବୁ କରି ଦେଖେଇବି, ଦେଖିବି କେତେ ଯାଏଁ ବଥାଟା ରହୁଛି। କିନ୍ତୁ ଭିଡ଼ିଓ ଆପଣ ବହୁତ କମ୍ପଲସରି ସବୁବେଳେ ଯିବ, ସବୁବେଳେ ଛାଡ଼ିବି, ଆପଣ ସବୁବେଳେ ଦେଖନ୍ତୁ। ଯଦି ଭିଡ଼ିଓକୁ ଆପଣ ଭଲ ଲାଗୁଛି, ଆପଣ ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଏଇ ଯେ ଗାମୁଛାଟା ଅଛି, ଦେଖନ୍ତୁ ଏଇ ଯେ ଗାମୁଛାଟା ନା, ଏଇ ଗାମୁଛାଟା ମୁଁ ମୁହଁ ପୋଛୁଥିଲି, ଏଇଠି ଖାଇ ଦେଇକି ଖାଇସାରିଲା ପରେ ମୁହଁଟା ପୋଛୁଥିଲି, ଜଷ୍ଟ କାମୁଡ଼ି ଦେଲା। ମାନେ ଏଇ ଗାମୁଛାଟା ହିଁ କାମୁଡ଼ି ଦେଲା, ଏଇ ଜାଗାରେ ଏମିତି ମୁହଁଟା ଜଷ୍ଟ ପୋଛୁଥିଲି, ଖାଇସାରିଲା ପରେ କାମୁଡ଼ି ଦେଲା। ତା ଭିତରେ ଥିଲା, ମୁଁ ଆଉ ଲକ୍ଷ୍ୟ ରଖିନାହିଁ, ମୁଁ ଜଷ୍ଟ ଖାଇଦେଲି, ଖାଇଦେଇକି କାମୁଡ଼ି ଦେଲା, ପୁରା ଜାଗାଟା ଫୁଲିଗଲାଣି। ନହେଲେ ମୁଁ ଏବେ ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ରହିଲି, ଜୟ ଜଗନ୍ନାଥ।